ବିପଦରେ ଶୀତଳ ଭଣ୍ଡାର ଆଶଙ୍କାରେ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ଶୀତଳ ଭଣ୍ଡାର ଭୁଶୁଡ଼ି ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଚାଷୀମାନେ ଆଳୁ ଟମାଟୋ ପିଆଜ ଅଦା ରସୁଣ କଦଳୀ ଗଛିତ ରଖୁଥିବା ବେଳେ ଏହା ଅନେକ ସମୟରେ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଅସ୍ତରଙ୍ଗ କାକଟପୁର ଗୋପୋ ନିମାପଡ଼ା ଅଞ୍ଚଳର ଲକ୍ଷ ଲକ୍ଷ ଚାଷୀ ଏହି ଶୀତଳ ଭଣ୍ଡାର ଉପରେ ନିର୍ଭର କରି ପନିପରିବା ସବୁ ଗଛିତ ରଖିଥାନ୍ତି। ଅନେକ ଚାଷୀଙ୍କ ଦ୍ରବ୍ୟ ଶୀତଳ ଭଣ୍ଡାରରେ ରହିପାରୁନଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁ ଚାଷୀଙ୍କୁ ଉପେକ୍ଷା ମଧ୍ୟ କରାଯାଉଛି। 20 ବର୍ଷ ପୂର୍ବରୁ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିବା ବେଳେ ତାହା ମରାମତି ଅଭାବରୁ ଗୃହର କାନ୍ଥ ଫାଟି ଛାତରୁ ରଡ୍ ବାହାରି ପ୍ଲାଷ୍ଟର ଖସୁଛି। ଅନେକ ସମୟରେ ତ୍ରୁଟିପୂର୍ଣ୍ଣ କାରଣରୁ ଦ୍ରବ୍ୟ ସବୁ ପଚି ସଢ଼ିଯାଉଛି। ଚାଷୀଙ୍କ ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେଇ ଶୀତଳ ଭଣ୍ଡାରକୁ ମରାମତି କରିବା ପାଇଁ ନିମାପଡ଼ା ଚାଷୀ ସୁରକ୍ଷା ମଞ୍ଚ ସଭାପତି ତପନ ଜ୍ୟୋତି ବରିହା ଦାବି କରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।